ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କୁ ବାଟଣ ଭେଣ୍ଡି ବିଷୟରେ କହିବି। ପ୍ରଥମେ ତ ଭେଣ୍ଡି ନେଇ ତାକୁ ଧୋଇକି ଲୁଣ ହଳଦୀ ପାଣିରେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ବଏଲ୍ କରି ଛାଣିଦେବେ। ତାପରେ ବାଟଣ ପ୍ରସ୍ତୁତ କରିବେ। ବାଟଣରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ଆପଣମାନେ ଦେଖିପାରୁଥିବେ ଭେଣ୍ଡିଟି ମୋର ସିଝି ସାରିଛି, କାହିଁକିନା ତାକୁ ମୁଁ ସିଝେଇ ଦେଇଛି ଆଗରୁ। ଏବେ ମୁଁ ବାଟଣଟିରେ ଗୋଟେ ପିଆଜ କାଟିକି ତାକୁ ମିକ୍ସ କରିବି। ଆପଣମାନେ ଦେଖିଥିବେ କେମିତି ମୁଁ କେଉଁ ଭଳି ଭାବରେ ପିଆଜ ସେଥିରେ ମିକ୍ସ କରୁଛି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆଡ଼୍ କରିପାରିବେ। ମୁଁ ଆକୁ ଭଲ ଭାବରେ ଏବେ ଗୋଳେଇ ଦେବି, ବାଟଣରେ ପିଆଜକୁ ମିକ୍ସ କରିଦେବି। ତାପରେ ମୁଁ କ'ଣ କରିବି ନା, ବାଟଣଟିର କଞ୍ଚା ଅଂଶ ଦୂର କରିବା ପାଇଁ ମୁଁ ତାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରି ନେଇଯିବି। ଆଉ ଗୋଟେ କଥା, ବାଟଣରେ ଆପଣ ହାଫ୍ ସ୍ପୁନ୍ ଲୁଣ ମଧ୍ୟ ଆଡ଼୍ କରିଦେବେ। ଏବେ ଦେଖୁଛନ୍ତି ଅଏଲ୍ ସେପାରେଟ୍ ହେଇସାରିଲାଣି। ମୁଁ ବାଟଣଟିକୁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରୁଛି। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଭେଣ୍ଡିଟିକୁ କାଟି ସେଥିରେ ଷ୍ଟଫିଂ କରିଦେଇଛି। ଆମର ଫ୍ରାଏ ହେଇଥିବା ବାଟଣ ସିଝା ଭେଣ୍ଡି ଭିତରେ କେମିତି ଷ୍ଟଫିଂ ହେଇଛି ଆପଣ ଦେଖିପାରୁଥିବେ। ଆପଣମାନେ ମଧ୍ୟ ସେଇଭଳି ଭାବରେ ଭେଣ୍ଡିଟିକୁ ମଝିରୁ କାଟି ତା ଭିତରେ ଷ୍ଟଫିଂ କରିବେ। ଏବେ ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ବାଟଣଟିକୁ ଆଡ଼୍ କରିଛେ ଭେଣ୍ଡି ଭିତରେ, ତାକୁ ଏବେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ବେଶୀ ସମୟ ନୁହେଁ, 5 ମିନିଟ୍ ଫ୍ରାଏ କରିବା। ବେଶୀ ଲେଉଟେଇବାନି, କାରଣ ଆମର ତା'ର ଟେକ୍ସଚର୍ ବିଗିଡ଼ିଯିବ। ଏବେ ଆପଣ ଦେଖିପାରୁଥିବେ ଆମର ବାଟଣ ଭେଣ୍ଡି ପ୍ରସ୍ତୁତ ହୋଇସାରିଛି। ଖାଇବାକୁ ବହୁତ ଭଲ ଲାଗିବ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।